Good evening to all friends। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ ଲଙ୍କା ଚପ୍। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ବନା ହେଇଛି। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ କେମିତି ଆପଣ ବି ବନେଇକି ଖାଇପାରିବେ। ଆସନ୍ତୁ ଦେଖିବା। ଆଉ ମୋ ଚ୍ୟାନେଲ୍ ଅଡ଼ୁଆ ସୂତାକୁ ଆପଣମାନଙ୍କ ସପୋର୍ଟ ଦରକାର। ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ସବୁ ଏଥିରେ ନେଇଛୁ। ନେଇଛୁ ଆମେ ବେସନ, ସିମଲା ଲଙ୍କା, ତାପରେ ଲୁଣ, ତାପରେ ଅଦା ଆଉ ଲଙ୍କା, ଆଉ ସିଝା ହେଇଥିବା ଆଳୁ, ଆଉ ତାପରେ ଆଉ ସବୁ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍, ଯାହା ଭିତରେ ଅଛି ଆମର ମ୍ୟାଗି ମସଲା, ତାପରେ ଅଳ୍ପ କିଛି ସୋଡ଼ା। ଏ ବେସନରେ ପାଣି ଚାଲନ୍ତୁ ଗୋଳିଆ ହେବ। ଆରମ୍ଭ କରିବା। ପାଣି ଗୋଳିଆ ହେବନି ଏବେ ସବୁ। ଏଇଟା ହେଲା ମସଲା ବେସନ। ସବୁ ଆଡ଼୍ କରାହେବ। ବେସନରେ ମସଲା ସବୁ ଆଡ଼୍ କରାହେବ। ଏଇଟା ହେଉଛି ଲଙ୍କା ପାଉଡ଼ର। ଏତିକି ଲଙ୍କା ଖାଇବେ। ଲଙ୍କା ନିଜ ସ୍ୱାଦ ଅନୁସାରେ ନେବେ। ଆମେ ଲୁଣ ଟିକେ ବି। ବେଶୀ ଲଙ୍କା ବାଲା। ଟିକେ ହଳଦୀ ଦେଇଦେବା। ଏଇଟା ହେଉଛି ଏଇଟା ଦେବା ଜୁଆଣି। ଜୁଆଣି, ଆରେ ବାପରେ, ଏଟା ଜୁଆଣି ମିଶିଲା ଗ୍ୟାସ୍ ହେବନି ବୋଲି, ନା କି? ଏଇଟା ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା। ଚାମଚଟା କୁଆଡ଼େ ହେଲା? ହାତରେ ଗୋଳିବି। ଚାଲନ୍ତୁ, ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏମିତି ମିଶେଇ ଦେଲେ କ'ଣ, ଆଉ ପାଣି ମିଶେଇଲା ପରେ ଇଜିଲି ମିଶି ଯାଇଥିବ। ଏଥିରେ ବି ଚାଉଳ ଚୁନା ଟିକେ ଦେଇଥିଲେ ଆଉ ଟିକେ କ୍ରିସ୍ପି ହେଇଥାନ୍ତା। ଚାଉଳ ଚୁନା, ଆଚ୍ଛା। ଏପଟେ ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, କାଶ୍ମୀରୀ ଲଙ୍କା ଏ କାଶ୍ମୀର କ'ଣ ଲଙ୍କାଟା ସିମିଲା ଲଙ୍କା, ସରି, ସିମଲା ଲଙ୍କା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଫେଣ୍ଟିବା। ଏକାବେଳକେ ଦେଲେ କି ପାଣିଆ ହେଇଯିବ କି କ'ଣ ହେବ ଜାଣି ହେବନି। ଅଳ୍ପ ଅଳ୍ପ ଦେଇକି ଏହାକୁ ମିଶେଇବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ କରାହେଉଛି। ଏଇଟା ଟିକେ ଗରମ ତେଲ ଦିଅ। ଗରମ ତେଲ। ଯେଉଁ ଗୋଳିଆ ହେଇଛି ଆମର ମସଲା, ତା ଦେହରେ ଏବେ ଟିକେ ଗରମ ତେଲ ଦିଆହେବ। କେତେ, ଏତିକି? ହଁ, ତେଲଟା ପକେଇଲା ସେ କେମିତି ଦେଖାଉଛି ତ। ହୁଁ, ଦେଖାଯାଉଛି। ଆମର ଏପଟେ ରୋଷେଇ ଘରଟା ଟିକେ ଅବ୍ୟବସ୍ଥା ଭିତରେ ଅଛି। ଆପଣମାନେ ଦେଖିବେ, କିଛି ମାଇଣ୍ଡ କରିବେନି। ତାକୁ ଆମେ ରଖିଦେବା 15 ମିନିଟ୍। ତାପରେ ଆଳୁର ଯେଉଁ ଷ୍ଟଫିଂଟା ଦେବା, ସେଇଟା କରିବା। କିଛି ସମୟ ରଖିଦେବା, ଚକଟିବା। ଏବେ ଦେଖନ୍ତୁ, ଆଳୁ ଏବେ ଚକଟା ଚକଟି ହାତରେ ହେବ। ଚକଟି ଦେବା। ହାତରେ ହେଲେ ଅଳ୍ପ ଆଳୁ ହାତରେ ଚକଟି ହେଇଯିବ ଆରାମସେ। ଦେଖିକି ଚକଟିବେ। ଗରମ ଅଛି ମୋ। ଏଇଟା ଟିକେ ଗରମ ଅଛି। ଏବେ ଦେଖନ୍ତୁ, ଆମର ଯେଉଁ ମସଲା ପାଇଁ ଏବେ ଆଉ ଗୋଟେ ଆମେ ପ୍ୟାନ୍ ବସେଇଦେଲୁ, ଯେଉଁଥିରେ ଗରମ ତେଲ ଟିକେ ପକାଇ ହେଲା। ଦେଖନ୍ତୁ, ଆଳୁଟା ଚକଟା ହେଇକି ରଖା ହେଇଯାଇଛି। ଏଥିରେ ସବୁ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେବା। ଟିକେ ହାଲକା ଜିରା ଫୁଟଣ। ଜିରା ଫୁଟଣ ଫୁଟେଇଲା ପରେ ଏବେ ପକା ହେବ ଜିଞ୍ଜର, କଟା ହୋଇଥିବା ଜିଞ୍ଜର ମାନେ ଅଦା। ଛେଚା। ଛେଚା, ଆଚ୍ଛା, ଛେଚା ହୋଇଥିବା ଅଦା, ତାପରେ କଟା କଞ୍ଚା ଲଙ୍କା। ଏବେ ତ ଜାଣିଥିବେ ଲଙ୍କାର କେଉଁ ଭଳି ସମୟ ଚାଲିଛି ଏଇନେ। ତେଣୁ ଲଙ୍କା ନିଜ ସ୍ୱାଦ ଅନୁସାରେ ପକାଇବେ। ଏବେ ଲୁଣ, ସାମାନ୍ୟ ଲୁଣ ସ୍ୱାଦ ଅନୁସାରେ। ଗୋଟେ ବଢ଼ିଆ ଚଟପଟା ରେସିପି ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛନ୍ତି ଆମର ମାଳତୀ ଦଳ ବେହେରା। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆମେ ଟିକେ ଏନେ ପଛେଇ ଯାଇଛୁ। ଗରମ ମସଲା ଦେଖନ୍ତୁ। ଚଟପଟା ଆଣିବା ପାଇଁ ଟିକେ ଚାଟ୍ ଯେଉଁ ମ୍ୟାଗି ମସଲା। ମ୍ୟାଗି ମସଲା। କି ବାସ୍ନା! ହାଇ ଜମା କରିବନି, ପୋଡ଼ିଯିବ, ପିତା ଲାଗିବ। ପୁରା ଲୋ ଫ୍ଲେମ୍ରେ ଏଇଟାକୁ ମସଲାଟାକୁ ଗୁଳେଇବେ ନା କି? ହଁ, ଏଥର ଆଳୁ। ଅଧିକ ନେଇପାରିବେ, ମୁଁ ତ ଆଳୁ ବେଶୀ ଖାଇବିନି ବୋଲି ମୁଁ କମ୍ କରୁଛି। ହଉ, ଟିକେ ରଖିଦିଅ। ଏବେ ଦେଖନ୍ତୁ, ଆମର ଏଠି ତ ମସଲାଟା ରେଡ଼ି ହେଇଗଲା, ଏଠି ତେଲ ବି ଗରମ। ଏବେ ଆମର ଏଇଟା ମେନ୍ ଜିନିଷ। ପରିଷ୍କାର, ମେନ୍ ଜିନିଷଟା ଏଇଟା ଧୋଇକିରି କରିବେ, ଏମିତି ଅପରିଷ୍କାର କରିବେନି, କାହିଁକିନା କେଉଁଠୁ କେଉଁଠୁ ବିକ୍ରି ହେଉଛି ଅପରିଷ୍କାର ଜୀବାଣୁ ସବୁ। ଆକୁ ଆମେ କ'ଣ କରିବା, ଏମିତି ଫାଳେଇ ଦେବା। ଯଦି କିଛି ମସଲା ନ ଦେବେ, ଏମିତି ପୁରା ଦୁଇ ଫାଳ ହେବ। ଏ କିନ୍ତୁ ଟିକେ କଟ୍ ଦିଆହେବ, କଟ୍ ଦିଆହେଇକି ତା ଭିତରେ ପୁରଟା ଦିଆହେବ ଆଉ। ନା, ଏଇ ସେ ଭିତରେ ଯେଉଁ ଲଙ୍କାଟା ଅଛି, ଓହୋ। ତାକୁ ଏଇ ଲଙ୍କାଟା ବାହାର କରିଦେବା, ଯେଉଁ ମଞ୍ଜିଟା ତାର କୁହନ୍ତି, ଲଙ୍କାଟା ନୁହଁ, ମଞ୍ଜିଟା। ମଞ୍ଜିଟା। ମଞ୍ଜିଟା ତାର ବାହାର କରିଦେବା। ଏ ଷ୍ଟଫିଂଟା ଏଇଥିରେ ଦିଆହେବ। ଏମିତି ସବୁ ଗୁଡ଼ାକ ଆମେ ବାହାର କରିଦେବା। ଏଇ ଦେଖନ୍ତୁ, କଟା ହେଇସାରିଲାଣି। ତା ଭିତରେ ଥିବା ଯେଉଁ ଯେଉଁ ମଞ୍ଜି ଗୁଡ଼ାକ ବାହାର କରିଦେଲା ପରେ ଆଉ ସିମଲା ଲଙ୍କାର ଅବସ୍ଥା ଏବେ ଏମିତି। ଏବେ ଆ ଚାଲୁନ, ପ୍ରୋସେସିଂଟା ଆରମ୍ଭ କରିବା। ହଁ। ତାର ଦବା ଆମେ ତାର ଯେଉଁ ଚଟଣିଟା ଆମେ କରିଛେ, ମାନେ ଷ୍ଟଫିଂଟା। ଷ୍ଟଫିଂ। ଏଇଟା ଗରମ ହେଇଛି, ଚାମଚରେ ଦେବା। ଚାମଚଟା କୁଆଡ଼େ ଗଲା ମାଲୋ? ଚାମଚ ନହେଲେ ହେବନି। ଏବେ ତାର ପୁର ଦେବା। ପୁର ତା କ'ଣ କହନ୍ତି, ଷ୍ଟଫିଂ, ଯେଉଁ ଆଳୁ ଫାଳୁ ସବୁଥିରେ ମସଲା ମସଲି ଦେଇକି ଆମେ ଏଇଟା ରେଡ଼ି କରିଛୁ। ହାତଟା ନଉଠି ନ ଲାଗିଲେ ସେ କାମ ନୁହଁ। ହାତ ନ ଲାଗିଲେ ସେ କ'ଣ ହେବ? ଯେକୌଣସି ଜିନିଷ। ତାତିଛି ତ, ସେଥିପାଇଁ ଟିକେ ଚାମଚରେ ଦେଇଦେଲେ। ଏମିତି ସବୁ ଗୁଡ଼ାକ ଆମେ କରିଦେବା। ଲଙ୍କା ବି ସମାନ ଭାବରେ ଦିଅ, ସମସ୍ତେ ଖାଇବେ ଯେମିତି ଦୌଡ଼ିବେ। ଏମିତି ସବୁ ଗୁଡ଼ାକ ଆମେ କରିଦେବା, କାହିଁକିନା ଟାଇମ୍ ବେଶୀ ଲାଗିବ ସବୁ। ଏବେ ଦେଖନ୍ତୁ, ସବୁ ଗୁଡ଼ାକ ପୁର ଦିଆ ହେଇଯାଇଛି। ଏବେ ଆମେ ଆଗରୁ ପ୍ରସ୍ତୁତ ହୋଇଥିବା ଆମର ବେସନରେ ତାକୁ ଏବେ ପକାଇଦେବା। ପକାଇକି ଟିକେ ଗୋଳେଇ ସାରିଲା ପରେ ତାପରେ ତେଲରେ ପକାଇବା। ତେଲଟା ଟିକେ ହିଟ୍ କରିଦିଅ। ଅଳ୍ପ ଅଳ୍ପ ପକାଇବା, କାହିଁକିନା ଲେଉଟେଇଲା ସବୁ ଅସୁବିଧା ହେବ। ତେଲଟା ତାତିଛି ନା ନାହିଁ? ହଁ, ତାତିନି। ଦେଖିବା, ଆଉ ଟିକେ ତାତିବ। ତେଲଟା ଆଉ ଟିକେ ତାତିବ। ହଉ, ତାହେଲେ ଏଥର ବୁଲେଇକି ରଖ, ସବୁ ପକାଇ ଦିଅ ଗୋଟେ ଗୋଟେ। ଦେଖନ୍ତୁ, ବେସନରେ ଗାଧେଇଲା ପରେ ସିମଲା ଲଙ୍କାର ଅବସ୍ଥା। ଏବେ ପ୍ରଥମ ପିସ୍ଟା ପଡ଼ିଲା। ଜୟ ଶ୍ରୀରାମ। ଗୋଟେ ପକେଇବା, ଦେଖିବା ସେଇଟା କ'ଣ ଅବସ୍ଥା ତାର ହେଇଛି। ତିନିଟା ତିନିଟା ପକେଇବା, କାହିଁକିନା ଆମ କରେଇ ଛୋଟ ନା, ଛୋଟ ଜାଗା ହବ, ଛୋଟ ଜାଗା ହେଇଯିବ। ଏଇ ଦେଖନ୍ତୁ, ଏବେ ଆମେ ବାହାର କରିସାରିଲାଣୁ। ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଟା ଆମେ ଏଠି ନେଇଛୁ ମାયોନିଜ୍ ଆଉ ଏଠି ଟମାଟୋ କେଚପ୍ ଲଗେଇ ଖାଇବା, ଦେଖିବା କେମିତି ଲାଗୁଛି।